ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to କଳ୍କୀ ଏଜୁକେସନ୍। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ପ୍ରଥମଠୁ ନେଇ ଦଶମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି ତମର ସ୍କୁଲ ଖୋଲିବାକୁ ନେଇକି। ତ ପିଲାମାନେ, 18 ତାରିଖ ତମ ସ୍କୁଲ ଖୋଲିବ ନାହିଁ। 18 ତାରିଖ ତମର ସ୍କୁଲ ଖୋଲିବ ନାହିଁ। ବହୁତ ବଡ଼ ଅପଡ଼େଟ୍ ତମର ଆସିଯାଇଛି। ତ କ'ଣ ଅଛି, କ'ଣ ନାହିଁ, ସେ ବିଷୟରେ ଭିଡ଼ିଓ ପୁରା ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ଏଇ ଭିଡ଼ିଓରେ ଦେଖିବା କ'ଣ ଅଛି ତମର, କ'ଣ ଅପଡ଼େଟ୍ ଅଛି, କ'ଣ ନାହିଁ। ତ ସେସବୁ ବିଷୟରେ ଭିଡ଼ିଓ ଦେଖିବା। ତ ଫାଷ୍ଟ ତୁମେ ଦେଖିପାରୁଥିବ, ଓଡ଼ିଶା ସ୍କୁଲ ଖୋଲିବା ଅପଡ଼େଟ୍ ଅଛି। ତେଣୁ ମୁଁ ଫାଷ୍ଟ କ'ଣ ଅଛି? ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଖରା ଛୁଟି ପରେ ଓଡ଼ିଶାର ସମସ୍ତ ସରକାରୀ ବେସରକାରୀ ସ୍କୁଲ କେବେ ଖୋଲିବ, ତାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ପ୍ରଶ୍ନ ରହିଥିଲା। ପୂର୍ବରୁ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ଆଶା କରାଯାଉଥିଲା ଯେ ଜୁନ୍ 17 ତାରିଖରୁ ସମସ୍ତ ସ୍କୁଲ ପୁନର୍ବାର ଖୋଲାଯିବ। କିନ୍ତୁ ବର୍ତ୍ତମାନର ସଦ୍ୟତମ ଅପଡେଟ୍ ଓ ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ତାରିଖ କିଛିଟା ପରିବର୍ତ୍ତନ କରାଯାଇଛି। ନୂତନ ସୂଚନା ମୁତାବକ ସ୍କୁଲଗୁଡ଼ିକ 17 ତାରିଖ ପରିବର୍ତ୍ତେ 18 ତାରିଖ ଦିନ ଖୋଲିବାର ପ୍ରବଳ ସମ୍ଭାବନା ରହିଛି। ଏହି ପରିବର୍ତ୍ତନ ବିଶେଷ କରି ପାଣିପାଗ ବିଭାଗର ଆକଳନ ଓ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ରଖି ନିଆଯାଇପାରେ। ତ ପିଲାମାନେ, ତମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ? ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏକ ଆନୁଷ୍ଠାନିକ ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସରକାରୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରନ୍ତୁ ଏବଂ ନିଜ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରନ୍ତୁ। ତ ପିଲାମାନେ, ଯେହେତୁ ସ୍କୁଲ ଖୋଲିବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି, ସମସ୍ତେ ଛାତ୍ରଛାତ୍ରୀମାନେ ଏବେଠୁ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନିଜ ସ୍କୁଲ ବ୍ୟାଗ୍, ବହି ପତ୍ର, ଖାତା ଏବଂ ପେନ୍ ପେନ୍ସିଲ୍ ଇତ୍ୟାଦି ସଜାଡ଼ି ରଖନ୍ତୁ। ସ୍କୁଲ ୟୁନିଫର୍ମ, ଜୋତା ପରିଷ୍କାର କରି ରଖନ୍ତୁ। ଏବଂ ପିଲାମାନେ, ଦୀର୍ଘ ଦିନ ପରେ ଛୁଟି ପରେ ସ୍କୁଲ ଯିବାକୁ ଥିବାରୁ ଏବେ ନିଜେ ନିଜର ଶୋଇବା ଓ ଉଠିବା ସମୟକୁ ଠିକ୍ କରନ୍ତୁ, ଯାହାଫଳରେ ସ୍କୁଲ ଖୋଲିବା ଦିନ ସକାଳୁ ଉଠିବାରେ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ, ଇଏ ଥିଲା ତମର ଅପଡେଟ୍। ତ କାଲି ଖୋଲି ଯାଇପାରେ, ଠିକ୍ ସେ କୁହାଯାଇ ପାରୁନାହିଁ, କାଲି ଖୋଲି ଯାଇପାରେ। ଆଶା କରୁଛି କାଲି ହିଁ ଖୋଲିଯିବ ତମ ସ୍କୁଲ ଏବଂ ଆଶା କରୁଛି ସମସ୍ତେ ତମର ସମର ହଲିଡେଜ୍ ହୋମୱାର୍କ କମ୍ପ୍ଲିଟ୍ କରିଦେଇଛ। ଯଦି କେହି କମ୍ପ୍ଲିଟ୍ କରିନାହ, ଆମ ଚ୍ୟାନେଲ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ସମସ୍ତେ ଚ୍ୟାନେଲ ଯାଇକି ଦେଖିପାରିବ। ଏବଂ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।